ବର୍ତ୍ତମାନ ସରିଯାଇଛି ଓଡ଼ିଆ ମେଗା ଧାରାବାହିକ ଅଟୁଟ ବନ୍ଧନ ସିରିଏଲ୍। ତ ଦର୍ଶକ ବନ୍ଧୁ, ଅଟୁଟ ବନ୍ଧନ ସିରିଏଲ୍ ପାର୍ଟ 1ରେ ହିରୋ ଚରିତ୍ରରେ ନଜର ଆସୁଥିଲେ ମୁରଲି ଏବଂ ହିରୋଇନ୍ ଚରିତ୍ରରେ ନଜର ଆସୁଥିଲେ ମୋଷ୍ଟ ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ତୃଷ୍ଣା। ତରଙ୍ଗରେ ପ୍ରସାରିତ ହୋଇଥିବା ଏହି ସିରିଏଲ୍ଟି ବେଶ୍ ଲୋକପ୍ରିୟତା ହାସଲ କରିଥିଲା। ବର୍ତ୍ତମାନ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ଯିବା ଆଗରୁ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ କ'ଣ ଜାଣିଛନ୍ତି କି ଅଟୁଟ ବନ୍ଧନ ସିରିଏଲ୍ଟି ବର୍ତ୍ତମାନ ନୂଆ ମୋଡ଼ ସୃଷ୍ଟି କରିଛି। ମୁରଲି ଓ ତୃଷ୍ଣାଙ୍କ ଝିଅ ତ୍ରିନାଲି ଏବଂ ରାଧା ଓ କ୍ରିଷ୍ଣାଙ୍କ ଝିଅ ତ୍ରିଷିକା ଅଟୁଟ ବନ୍ଧନ ସିରିଏଲ୍ ପାର୍ଟ 2ରେ ନଜର ଆସିବାକୁ ଯାଉଛନ୍ତି। ତ ତ୍ରିନାଲି ଚରିତ୍ରରେ ଅଭିନୟ କରିବାକୁ ଯାଉଛନ୍ତି ପ୍ରିୟଙ୍କା ରଥ ଓ ତ୍ରିଷିକା ଚରିତ୍ରରେ ଅଭିନୟ କରିବାକୁ ଯାଉଛନ୍ତି ଚୁଲବୁଲି ନାୟିକା ମହିମା ଦାସ। ଅଟୁଟ ବନ୍ଧନ ସିରିଏଲ୍ ପାର୍ଟ 2ରେ ଦୁଇଟି ହିରୋ ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି ତେଜସ୍, ଯାହାଙ୍କ ନାମ ଶ୍ରୀଜିତ ମହାପାତ୍ର, ଏବଂ ଦ୍ୱିତୀୟ ହିରୋ ଚରିତ୍ରରେ ଅଭିନୟ କରିବାକୁ ଯାଉଛନ୍ତି କାର୍ତ୍ତିକ, ଯାହାଙ୍କ ନାମ ଭବେଶ କୁମାର। ତେବେ ମୁରଲି ଓ ତୃଷ୍ଣାଙ୍କ ଯୋଡ଼ିକୁ ଆପଣମାନେ କେତେ ମିସ୍ କରିବେ ଏବଂ ଅଟୁଟ ବନ୍ଧନ ସିରିଏଲ୍ ପାର୍ଟ 2କୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।